ଅଧାଗଣା ବୃଷଭ ଅଧୁରା କାରୁକାର୍ଯ୍ୟ, ଅଧାରେ ଅଟକିଛି ମହାଦେବଙ୍କ ବୃଷଭର କାମ। କାରଣ ଏଠି ଶିଳ୍ପୀର ନିହଣକୁ ନିରବ ରହିବାକୁ ବାଧ୍ୟ କରୁଛି ପ୍ରଶାସନ। ବୃଷଭ ମୂର୍ତ୍ତି ଆକୃତିର ଆପଣ ଦେଖୁଛନ୍ତି, ଇଏ ଅଧା ହେଇକି ପଡ଼ିଛି, ଆକୁ ପ୍ରଶାସନ ବନ୍ଦ କରିଦେଇଛି, କାମକୁ ବନ୍ଦ କରିଛି। ଏଇଥିପାଇଁ ଯେ ପ୍ରଶାସନ ଏମାନଙ୍କ ପ୍ରତି ଅଭିଯୋଗ କରୁଛି ଯେ ତୁମେ ବେଆଇନ ଭାବରେ କରୁଛ, କିନ୍ତୁ ଏମାନଙ୍କର ସଫେଇ ହେଉଛି। କାରିଗର କହୁଛି ଯେ ଇଏ ଆଗରୁ ଅର୍ଥାତ୍ OMC ଲିଜ୍ ନେବା ବହୁତ ପୂର୍ବରୁ, ଯେତେବେଳେ ଜଗନ୍ନାଥଙ୍କ ମାଲିକାନାରେ ଥିଲା ଏ ଜାଗା, ସେତେବେଳେ ଟେଣ୍ଡର ହେଉଥିଲା, ସେତେବେଳେ କାରିଗର ପାଉଥିଲେ ପଥର, ସେତେବେଳେ ଠାରୁ ଇଏ ପଥର ଏଠି ଥିଲା। ଏ ଚିତ୍ର ଖୋର୍ଦ୍ଧା ନରଣଗଡ଼ର। ଗଞ୍ଜାମର ଏକ ଶିବ ମନ୍ଦିରର ପ୍ରତିଷ୍ଠାରେ ବୃଷଭଙ୍କ ପ୍ରତିମୂର୍ତ୍ତି ପାଇଁ ଅଗ୍ରିମ ଆଣି କାମ କରୁଥିଲେ ନରଣଗଡ଼ର ପଥର ଶିଳ୍ପୀ ସଞ୍ଜୟ ଲେଙ୍କା। ହେଲେ ପଥର କେଉଁଠୁ ଆଣିଲେ ବୋଲି ପଚାରି କାମ ଅଟକାଇଛି ଜିଲ୍ଲା ପ୍ରଶାସନ। ଆଉ ଏ ଚିତ୍ର ବି ଦେଖନ୍ତୁ, ଯାଜପୁରର ଡଙ୍କାରୀ, ଆରୁହା, ବିଛାଖଣ୍ଡି ଆଉ ବାଲେଶ୍ୱର ବାଗୁଡ଼ି, ଦିନରାତି ଏଠି ବେଆଇନ ଭାବେ କୋଟି କୋଟି ଟଙ୍କାର ପଥର ଲୁଟ୍ କରୁଛନ୍ତି ମାଫିଆ। ଆଉ ଆମ ସରକାର ଏତେ ପାରିବାର ଯେ ପଥର ଲୁଟ୍ କରୁଥିବା ମାଫିଆଙ୍କୁ ଛାଡ଼ି ଖଣ୍ଡେ ପଥର ଆଣି ପେଟ ପୋଷୁଥିବା ଶିଳ୍ପୀକୁ ଧରୁଛି, ହିସାବ ମାଗୁଛି, ରୟାଲିଟି ବି ମାଗୁଛି। ବିଚରା ଶିଳ୍ପୀଟିଏ ପ୍ରଶାସନର ନାଲିଆଖି ଉଡ଼ରି ନା କାମ ସାରିପାରୁଛି, ନା ଅଗ୍ରିମ ଦେଇଥିବା ଲୋକଙ୍କ ନାଲିଆଖିରୁ ବର୍ତ୍ତି ପାରୁଛି। ମୁଁ ଗୋଟିଏ କାରିଗର ସାର୍ଟିଫିକେଟ ପ୍ରାପ୍ତ କାରିଗର, 65 ମନ୍ଦିରକୁ ଗଞ୍ଜାମରେ ମୂର୍ତ୍ତି ଯୋଗେଇକି ଦେଇଛି। ଇଏ ପଥର ପାଇଁ ଯେଉଁ ଆଡ଼ଭାନ୍ସ ମୁଁ ଉଠେଇଛି ସେମାନେ ମଧ୍ୟ ବାନ୍ଧିବେ ବୋଲି ଜଗିଛନ୍ତି। ମୁଁ 7 ମନ୍ଦିରର କାମ ସମ୍ପୂର୍ଣ୍ଣ କରିପାରୁନି, କାରଣ ସେମାନେ ମୋତେ ଆଡ଼ଭାନ୍ସ ଦେଇଛନ୍ତି, ମୋତେ ପଥର ମିଳୁନି। କେଉଁଠି ଚୁକ୍ତି ଥିଲା ଲୋକାଲ କାରିଗରଙ୍କୁ ଯାହା ହେଲେ କିଛି ପଥର ଅଧା ଦେବାକୁ ପଡ଼ିବ, ସେଇଟା ମଧ୍ୟ ଆଲୋଚନା ଉପରକୁ ଯାଇଥିଲା ଆମର। ଯେତେବେଳେ ଆଲୋଚନା ଉପରକୁ କ'ଣ, ଯେତେବେଳେ ଆମର ସିଜ୍ କରିଥିଲେ ମୁଣ୍ଡିଆ, ସେତେବେଳକୁ ଆମେ ସବୁ ଲୋକାଲ ଲୋକ ସେଠି ଯାଇ କିଛି ଆନ୍ଦୋଳନ ମଧ୍ୟ କରିଥିଲୁ। ଆନ୍ଦୋଳନ ବେଳେ ସେଇଟା ଫାଇନାଲ ହେଇଥିଲା ଯେ ହଁ 20% ଲୋକାଲ କାରିଗରଙ୍କୁ ଦିଆଯିବ, କିନ୍ତୁ ତା ମଧ୍ୟ ହେଲାନି। ହଠାତ୍ ବନ୍ଦ କଲେ ଆମର କେମିତି, ଆମେ ତ 1.5 ଲକ୍ଷ ଟଙ୍କା ଦେଇଛୁ, ଆମର ଆଞ୍ଚଳିକ କମିଟି କ'ଣ କାରିଗରକୁ ଛାଡ଼ିବେ? ଏ ସମ୍ପୂର୍ଣ୍ଣ ପଇସା ମାଗିବେ ନା, ସେ କାରିଗର କେଉଁଠୁ ଦେବ? ଏଇଟା ଦିଆଯାଉ, କଲେକ୍ଟର ଅର୍ଡ଼ର ଦିଅନ୍ତୁ, ଏ ବୃଷଭଟା ଧଳେଶ୍ୱର ମନ୍ଦିରକୁ, ବେଗୁନାପଡ଼ା ବ୍ଲକ ସାଙ୍କୁଡ଼ା ଗ୍ରାମ ପଞ୍ଚାୟତ, ସେଇଠି ଆଞ୍ଚଳିକ କମିଟି ଅଛନ୍ତି, ପ୍ରାୟ 15-20 ପଞ୍ଚାୟତ, କିନ୍ତୁ 8 ପଞ୍ଚାୟତର ମୁଖ୍ୟ ବୁଝିବାକୁ ଅଛନ୍ତି, ସେ ମନ୍ଦିରକୁ ଏ ବୃଷଭ ଦିଆଯାଉ। ଏ କେବଳ ଗୋଟିଏ ଘଟଣା ନୁହେଁ, ନରଣଗଡ଼ର ସାହି ସାହିରେ ଗଳିକନ୍ଦିରେ ପଥର ଶିଳ୍ପୀଙ୍କୁ ପ୍ରଶାସନ ଦେଖାଉଛି ନାଲିଆଖି। ସେ ଛୋଟ କାରିଗର ହେଉ କି ଲୋନ୍ ଆଣି ମଧ୍ୟମ ଧରଣର ଉଦ୍ୟୋଗୀ ହେଉ, ସମସ୍ତଙ୍କୁ ସହିବାକୁ ପଡ଼ୁଛି ପୋଲିସ ଓ ପ୍ରଶାସନର ଜୁଲମ। ଏଇ ଯେମିତି ପଥର ଉଦ୍ୟୋଗୀ ବାସୁଦେବ ବିଶ୍ୱାଳ, ଏହି ସ୍ଥାନରେ 60-70 କାରିଗରଙ୍କୁ କାମ ଦେଇ ଛୋଟ ଉଦ୍ୟୋଗ ପ୍ରତିଷ୍ଠା କରିଥିଲେ ବାସୁଦେବ। ହେଲେ ପଥରର ରୟାଲିଟି ମାଗି 90 ଲକ୍ଷ ଟଙ୍କାର ସାମଗ୍ରୀ ଓ ଯନ୍ତ୍ରପାତି ଜବତ କରି ନେଇଗଲା ପ୍ରଶାସନ। କାମ ହରାଇ ପଥର ଶିଳ୍ପୀ ଅନ୍ୟ ରାଜ୍ୟକୁ ଦାଦନ ଗଲା। ପୂର୍ବରୁ ଭୋଗପୁର ଓ ଯୋଗମାୟା ପାହାଡ଼ରୁ ଲିଜ୍ ସୂତ୍ରରେ ପଥର ଆଣି କାମ କରୁଥିଲେ କାରିଗର। 3 ବର୍ଷ ହେବ ସରକାର OMCକୁ ପାହାଡ଼ ଲିଜ୍ ଦେବା ପରେ ଆଉ କଞ୍ଚାମାଲ ପାଉନାହାନ୍ତି ଛୋଟ କାରିଗର। ସେଥିରୁ ବହୁତ କିଛି ପଥର, ଗୋଟେ ଆମର ବାରବାଟୀ କାମ ହେବା ପାଇଁ ଥିଲା, ସେ ଇଏ ଏଗ୍ରିମେଣ୍ଟ ହେଇଥିଲା ଆମର AJT ଇଞ୍ଜିନିୟର ସହିତ, ସେ ଯେଉଁ ପଥର ଥିଲା ସେତକ ପଥର ପ୍ରାୟ 80-90 ଲକ୍ଷ ଟଙ୍କାର ମାଲ ସେ ନେଇଗଲେ, ଆଉ ମୁଁ ସଠିକ୍ ଭାବରେ କାମରେ ଲଗେଇ ପାରୁନଥି। ଆଜ୍ଞା, ଏଇ ପଥର ଆମର ବହୁତ କିଛି ଅଛି, କିନ୍ତୁ ଆମେ ତାକୁ ଟେଣ୍ଡର କରାହଉନି, କେଉଁଠି କାରିଗରଙ୍କୁ ଦିଆଯାଇପାରୁନି ମାଲ ଠିକ୍ରେ, କିନ୍ତୁ ସେମାନେ ଠିକ୍ ଭାବରେ କରିପାରୁନାହାନ୍ତି, ଯାହାକି ବାହାରକୁ ଆମେ ପଳାଉଛନ୍ତି। ବହୁତ କାରିଗର ମୋ ପାଖରେ ଯେତିକି ଥିଲେ ସେମାନେ ଆଉ କ'ଣ ଅଛନ୍ତି, ଆଉ ତ ଦେଖୁଛନ୍ତି ଏଠି 3-4 ଜଣ କାମ କରୁଛନ୍ତି, ଆଉ ବାକି ସବୁ ଗଲଣିରେ ରାଜସ୍ଥାନ କିଏ ସେ ଗୁଜୁରାଟ, ସେମାନେ ସବୁ ସେଠିକି ପଳାଉଛନ୍ତି, ଆମେ ବି ଏତେ ପଇସା ବି ଦେଇପାରୁନୁ। ସରକାର ଯେଉଁ ଶିଳ୍ପୀକୁ ପ୍ରଶିକ୍ଷଣ ଦେଇ ସାର୍ଟିଫିକେଟ ଦେଇଛନ୍ତି ସେହିମାନଙ୍କ ପେଟକୁ ବି ନାତ ମାରିଛନ୍ତି। ମଳୟ ପାଇକରାଏ 4 ବର୍ଷ ପ୍ରଶିକ୍ଷଣ ନେଇ ପଥର ଶିଳ୍ପକୁ ନିଜ ଜୀବିକା ଭାବେ ଗ୍ରହଣ କରିଥିଲେ, ଏବେ କିନ୍ତୁ ପଥର ଖଣ୍ଡେ ନ ମିଳିବାରୁ କାମ ନ କରିପାରି ନିରାଶ ହୋଇଛନ୍ତି ମଳୟ। ନରଣଗଡ଼ରେ ମଳୟଙ୍କ ପରି ଶହ ଶହ ପରିବାରର କୌଳିକ ବୃତ୍ତି ଏବେ ବିପଦରେ। ଆଉ ମନରେ ଇଚ୍ଛା ହେଲା ଯେ ବାପା ମୋତେ କାହିଁକି ଏ ଲାଇନ୍ରେ ମୋତେ କୋର୍ସ କରେଇଲେ, ଆଉ ଗଭର୍ଣ୍ଣମେଣ୍ଟ ଏ ସାର୍ଟିଫିକେଟ୍ ଦେଇକି ପ୍ରୋତ୍ସାହନ କ'ଣ ପାଇଁ କରୁଛି? ଯଦି ଗୋଟେ ଶିଳ୍ପୀକି ତା'ର ପଥର ମିଳିବା ପାଇଁ ଏତେ ସାମ୍ନା କରିବାକୁ ପଡ଼ୁଛି, ପୋଲିସର ଥ୍ରେଟନିଂ ସହିବାକୁ ପଡ଼ୁଛି, ଚୋରାରେ କେଉଁଠି ପଥର ବି ଗୋଟେ ମିଳିଲେ ଆମେ କାମ କରିପାରୁନୁ, ତେଣୁ ୟାକୁ ନେଇକି ଆମେ ଜୀବିକା କେମିତି କରୁ? ଆମ ଜୀବନ ଜୀବିକା ବର୍ତ୍ତମାନ ଅନ୍ଧାର ଭିତରୁ ପଳେଇଲାଣି। ନରଣଗଡ଼ରେ 1000 ଶିଳ୍ପୀ ପରିବାର ନିହଣ ବି ନିରବି ଗଲାଣି। ଏବେ ପ୍ରଶ୍ନ, ଶିଳ୍ପୀ ଗାଁ ଭାବେ ପରିଚୟ ଲାଭ କରିଥିବା ନରଣଗଡ଼ର ଶିଳ୍ପୀକୁ କେବେ କଞ୍ଚାମାଲ ଦେବେ ସରକାର, ଆଉ କେବେ କମିବ ପ୍ରଶାସନର ଜୁଲମ? ନରଣଗଡ଼ରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରମୋଦଙ୍କ ସହ ସଂଗ୍ରାମ ହୋତା ଓ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।